ମୁଁ ଓଡ଼ିଶା ସାରା ବୁଲି କହିଲି ଭତ୍ତା 2000 ଧାନ 5000 ସବୁ କହୁଥିଲେ। ଆମର ସହଜ ଅସରଣ ଲୋକ ଆସୁଥିଲେ, ସିଏ କ'ଣ କହିଲେ ଆପଣ ଶୁଣିକି ଯିବେ, ସବୁ ସମାଧାନ ଆଉ କିଛି କହିଲେ। ସିଏ କହିଲେ ଶେଷ ଆଉ ତମେ ଯୋଉ କହୁଛ 2000 ଭତ୍ତା ସେ ପାଠ ଠିକ ନୁହେଁ। ମୁଁ ଆଜ୍ଞା ପ୍ଲସ୍ ଥ୍ରୀ ପାସ୍ କରିଛି, ଗାଁ ଲୋକ ସହଦେବ ସହ ଚିଫ୍ ସେକ୍ରେଟେରୀ ପାଠ ପଢ଼ିଛନ୍ତି, ସେ କହିଲେ ନାହିଁ ନାହିଁ। ଗୋଟାଏ ବୟସ୍କ ଲୋକ ମାସ ସାରା ଚଳିବାକୁ ଦରକାର 7000 କହିଲେ। ଆଉ ତ ବଡ଼ ପରିବାର ନାହିଁ, ଆମେ ଦୁଇ ଆମର ଦୁଇ, ଯଦି ଆମେ ଦୁଇ ଆମର ଦୁଇ ଚାରିଟା ଲୋକ ଚଳିବାକୁ 20000 ଟଙ୍କା ଦରକାର। କାହିଁ କରିବେ ନା ଦୁଇଟା ବୟସ୍କ ଲୋକ ଚଳିବେ ତାଙ୍କୁ ଦରକାର 7-7-15, ଆଉ ଯୋଉ ଯୋଉ ଯୋଡ଼ିଏ ଛୁଆ ଚଳିବେ ତାଙ୍କୁ ଦରକାର 2.5-5-20000। ସେ କହିଲେ ଓଡ଼ିଶାର ବଜେଟ୍ ବହୁତ ବଢ଼ିଛି। ମୁଁ ଯେତେବେଳେ ଚିଫ୍ ସେକ୍ରେଟେରୀ ଥିଲି ଓଡ଼ିଶାର ବଜେଟ୍ ଥିଲା 6000 କୋଟି, ବର୍ତ୍ତମାନ 2.5 ଲକ୍ଷ କୋଟି। 2.5 ଲକ୍ଷ କୋଟିରୁ ଯୋଉ ବଜେଟ୍ ହବ ସେ ଚାକିରିଆ ନେବେ 6000 କୋଟି, କହିଲେ ସେ 1 ଲକ୍ଷ କୋଟି ନିଅନ୍ତୁ, ଆମେ ଗଣ୍ଡଗୋଳ କରିବାନି, ଦରମା ପେନ୍ସନ୍ ନିଅନ୍ତୁ, ଆଉ 50000 କୋଟି ରାସ୍ତାଘାଟ ସବୁ ଚାଲିବ, ସବୁ ଖର୍ଚ୍ଚ କରି ଆହୁରି 40000 କୋଟି ଟଙ୍କା ବଢିବ। ଆମେ ଗୋଟେ କାମ କରିବା, ଇଏ 40000 କୋଟି ଟଙ୍କା ଆଉ ଚଢ଼ି ପ୍ୟାଣ୍ଟ ଛତା ଜୋତା ଏସ୍ଏଚ୍ଜି ନ କରି ଯେତେ ମଧ୍ୟବିତ୍ତ ଗରିବ ଲୋକ ଅଛନ୍ତି ତାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଘର ଚଳିବା ପାଇଁ 20000 ଲେଖା ସେ ହିସାବ ଦେଲେ। ପ୍ରତି ପରିବାରକୁ 20000 ଲେଖା ଟଙ୍କା ଦେଲେ ବି ଏ 40000 କୋଟି ହବ, ଗୋଟିଏ ଲୋକ ଗରିବ ହେବ ନାହିଁ, କିଣାବିକା ଚାଲିବ, 8000 ଚାଲିବ, ବେପାର ଚାଲିବ, ଲୋକଙ୍କ ବ୍ୟବସ୍ଥା ସୁଧୁରିବ। 20000 ଟଙ୍କା ପ୍ରତି ମାସରେ ଦିଆ ହବ, ଏକଥା ଶୁଣିଲା ମାନେ ମାଷ୍ଟର ଲେକ୍ଚର ବ୍ରାହ୍ମଣ କଣ ଲୋକ ଯିଏ ଅଛୁ ଆମ ଛାତି ଫାଟିଯିବ। କହିଲେ ଏଗୁଡ଼ାକ 20000 ପାଇବେ, ଆରେ ଇଏ 20000 ପାଇଲେ ମଣିଷ ମାନିବେ, ଇଆ ବିଲ ମାରିକି ଯିବେ ବହିର ପଡ଼ିଆ ପଡ଼ିବ କହିବେ ନା? ଯଦି 20000 ଟଙ୍କା ଦିଆହେବା କଥା ପଡ଼ିବ ବହିର ପଡ଼ିଆ ପଡ଼ିବ କହିବେ ନାହିଁ? ମୋ ଭାଷଣ ସାରିବି କହିଥିଲେ ଲମ୍ବିଗଲା ଆଜ୍ଞା। ପଇସା ହେଲେ ଲୋକ କୋଡ଼ିଆ ହୁଏନି, ସକ୍ରିୟ ହେଇଯାଏ। ଆପଣଙ୍କ ବାହାରେ ଯାହାର 3 ମହଲା କୋଠା ଅଛି, ଯାହାର ବିଲ ବାଡ଼ି ଅଛି, ଆଜ୍ଞା ସେ କୋଡ଼ିଆ ହେଉଛନ୍ତି ନା ସକ୍ରିୟ ହେଉଛନ୍ତି? କ'ଣ କହୁଛନ୍ତି? ଆଙ୍କର ଝିଅ ବାହାର ହବ ଗହିର 5 ମିନିଟ୍ କିଏ ଆଗ ସିଏ ଦେଖା କରୁ ନାହିଁ, କେତେ କହୁଛୁ ରେଟ୍ ଆମେ ରଖିବୁ, ଆମେ ଦେବା ପୋପ ଫାଇନାଲ ତୋ ରଖିବୁ। ପୁଣି ଶୁଣିଲେ ଛକରେ ରହୁଣି ବିଲ କିଏ ନା ହେଇଟି ଆମର ରଖିବୁ। ପୁଣି କହିଲେ ଟ୍ରାକ୍ଟର ବାଲି ବାହୁଛି ନା ଟ୍ରାକ୍ଟର କିଣିବୁ, ଯାହା ଘରେ ଟଙ୍କା ଅଛି ସେ ରାତିରେ ଶୋଉ ନାହାନ୍ତି, କ'ଣ କିଣିବେ? କିଏ ବିଲ ଯିବ, କିଏ ଗାଈ ଯିବ, ଟ୍ରାକ୍ଟର ବିକ ଆଗ କିଣୁଛନ୍ତି? ଯଦି ତାଙ୍କ ପାଖରେ ଟଙ୍କା ଅଛି ସେ ସବୁ କିଣୁଛନ୍ତି, ଆମ ପାଖରେ ଯେଉଁ ଟଙ୍କା ହବ ଆମେ କିଣିବୁ ନାହିଁ? ସେଇ ଟଙ୍କା କେମିତି ଏ ବ୍ୟବସ୍ଥାରେ ମିଳିବ? 20000 ଟଙ୍କା ବାଟ କୁହା ହେଇଛି, ଆମେ ଏତେ କଥା କହିନୁ। ଅକ୍ଷୟ କୁମାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଧାନର ଉଚିତ ମୂଲ୍ୟ ମିଳିବ, ବୁଢ଼ା ବୁଢ଼ୀ ଭତ୍ତା ମିଳିବ, ଜମିକି ପାଣି ମିଳିବ, ପୋଷ୍ଟର ହବ, ଗୋଦାମ ହବ, ଓଡ଼ିଶା ସମୃଦ୍ଧ ହବ, ଓଡ଼ିଆ ସମୃଦ୍ଧ ହେବେ। ହେ ଯାତ୍ରୀ ଯେମିତି ବୈଦ ନେଇକିରି ଜୟ ଯାତ୍ରା କରୁଥିଲା ସେଇ ସୁଦିନ ଯେମିତି ଫେରିବ, ସେଇଥିପାଇଁ ସିଂହାସନ ସମସ୍ତ ହେଉଛି। ଏଇ ଆହ୍ୱାନ ଦେବି, ମୁଁ ଭାବୁଛି ଯେଉଁମାନେ ବସିଛନ୍ତି ଏ କାମକୁ ଆଗକୁ ନେବେ, ଏ ବିଶ୍ୱାସ। କେଉଁ କଥା କହିଥିଲି କ'ଣ? ଭୋଟ ଭୋଟ କ'ଣ? ସିନ୍ଧୁକ ଭିତରେ ଫରୁଆ, ଫରୁଆ ଭିତରେ ସେଇ ଭଉଣୀକୁ ଚିପିବା ଅଞ୍ଚଳ ଭୋଟ। ଏଇ ମାଉସୀ ଖଣ୍ଡିଏ ଭୋଟ ଟିପିଦେଲେ ନବୀନ ପଟ୍ଟନାୟକ ନବୀନ ନିବାସରେ ଛା ଛଟ ଛଟ ହେଇ ପଡ଼ିଯିବ, ନଈ ପାଣି ନଈକି ଯା, ନବୀନ ପାଣି ଦିଲ୍ଲୀ ଯା, କାମ ସରିଯିବ। ସେଇ ଯୋଉ ଫରୁଆ ଭିତରେ ଭୋଟ ଅଛି ତାକୁ ଚିପିବାର ମନ୍ତ୍ର ନିଜ ଯିବେ, ଏ କଥା ଗାଁ ଗାଁ କାଟିବ। ଆପଣ ଦେଖିବେ ଆଉ ଡାକ୍ତରଖାନା ବ୍ୟବସ୍ଥା ରହିବ ନାହିଁ, ସରକାରୀ ସ୍କୁଲ ଭାଙ୍ଗିବ ନାହିଁ, ଡାକ୍ତରଖାନାରେ ଔଷଧ ମିଳିବ, ପୋଲିସ ଟାଇମରେ କାମ କରିବ, ଡାକ୍ତର କାମ କରିବ, ମାଷ୍ଟର ଆସିବ, ଏମିତିଆ ନୂଆ ବ୍ୟବସ୍ଥା ଉପକାର ପାଇଁ ଅକ୍ଷୟ କୁମାର ବାହାରିଛନ୍ତି। ଏତିକି ଆଶା କରୁଛି ଏ ବ୍ୟବସ୍ଥା ରହିବା ପାଇଁ ଆପଣ ଏକାଠି ହେବେ। ନୂଆ ଓଡ଼ିଶାରେ ଯୋଉ ମୁଣ୍ଡି ମାରିବ ଏଇ ଯୋଉ ମାଉସୀ ଗୁଡ଼ା ଆସିଛି ତାରି ଟିପ ଚିହ୍ନରେ ନୂଆ ଓଡ଼ିଶା ତିଆରି ହେବ। ଏତିକି କହି ସମସ୍ତ ନମସ୍କାର କରି ବକ୍ତ ଶେଷ କରୁଛି। ଜୟ କିଷାନ ଚାଷୀ ଧନ୍ୟବାଦ, ନମସ୍କାର।